ବଦଳିଛି ଏକାମ୍ର କ୍ଷେତ୍ରରୁ ବିକାଶମୂଳକ କାର୍ଯ୍ୟ ପରେ ଝଲସୁଛି ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ। ବିକାଶ ପରେ ବଦଳିଥିବା ଲିଙ୍ଗରାଜ ମନ୍ଦିର ଚାରିଆଡ଼ ଦୃଶ୍ୟ ହିଁ କହୁଛି ଏଇଟା କେତେ ଜରୁରୀ ଥିଲା। ଆଗରୁ ଭଜନ ମଣ୍ଡପ ଲାଗି ଲିଙ୍ଗରାଜ ମନ୍ଦିର ପଛଆଡ଼ ଭାଗ ଦେଖାଯାଉ ନାଇଥାଏ। ଉଚ୍ଛେଦ ପରେ ଏବେ ଦୂରରୁ ସୁନ୍ଦର ଦିଶୁଛି ଲିଙ୍ଗରାଜ ମନ୍ଦିର। ଆଗ ବିନ୍ଦୁସାଗର ଉତ୍ତର ଦିଗେ ଲିଙ୍ଗରାଜ ମନ୍ଦିର ଦେଖାଯାଉ ନାଇଥାଏ। ଏବେ ଉଚ୍ଛେଦ ପରେ ଲିଙ୍ଗରାଜ ମନ୍ଦିର ଭଲ ଭାବେ ଦେଖାଯାଉଛି। ସିଆଡ଼େ ବିନ୍ଦୁସାଗର ଉତ୍ତର ଦିଗେ ଥିବା ମାର୍କେଟ ବିଲ୍ଡିଂ ଲାଗି ଲିଙ୍ଗରାଜ ମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର ଦେଖାଯାଉ ନାଇଥାଏ। ଏବେ ଉଚ୍ଛେଦ ପରେ ଏଇଟା ସୁନ୍ଦର ଦେଖାଯାଉଛି। ଉଚ୍ଛେଦ କରାଯାଇଥିବା ଜାଗାଠି ରାସ୍ତା ନିର୍ମାଣ କରାଯାଇଛି। ବିଏମ୍ସି ହସ୍ପିଟାଲ ପଶ୍ଚିମ ଦିଗରେ ଥିବା ଦୋକାନମାନଙ୍କର ଉଚ୍ଛେଦ ପରେ ଭଲ ଭାବେ ଦେଖାଯିବାର ସଙ୍ଗେ ରାସ୍ତା ବି ସୁନ୍ଦର ଦେଖାଯାଉଛି। ସିଆଡ଼େ ସୁକସାରି ପଛଆଡ଼ୁ ଆଗ ଲିଙ୍ଗରାଜ ମନ୍ଦିର ଦେଖାଯାଉ ନାଇଥାଏ। ଏହାଦେ ଉଚ୍ଛେଦ ପରେ ସ୍ପଷ୍ଟ ଦେଖାଯାଉଛି। ଉତ୍ତର ଦିଗ ରାସ୍ତା କଡ଼ରେ ଥିବା ଜବରଦଖଲ ଲାଗି ରାସ୍ତାରୁ ଲିଙ୍ଗରାଜ ମନ୍ଦିର ଦେଖାଯାଉ ନାଇଥାଏ। ଜବରଦଖଲ ଉଚ୍ଛେଦ ପରେ ରାସ୍ତା ଫାଙ୍କା ହେବାର ସଙ୍ଗେ ଦୂରରୁ ମନ୍ଦିର ଦେଖାଯାଉଛି। ଏସବୁ ଦେଖିଲେ କେନ୍ଦ୍ର ସରକାର ଏନ୍ଏମ୍ କଥାରେ ପଡ଼ିକରି ବିକାଶକେ ବନ୍ଦ କରବାରକେ ଅପଚେଷ୍ଟା କରୁଛନ୍ ବୋଲି ଅଭିଯୋଗ ହେଉଛି।